ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ତମମାନଙ୍କୁ ଆମର ଏସ୍ ଜେ ଷ୍ଟଡ଼ି ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଆଗରୁ କ'ଣ ଜାଣିଥିଲୁ ନା ଓକାର ଯୋଗ କରିବା ଜାଣିଥିଲୁ। ଆଜି ଆମେମାନେ କ'ଣ ଜାଣିବୁ ନା ଏକାରର ଯୋଗ। ଦେଖ, ଏକାରର ଯୋଗ ଏଠି କ'ଣ ଅଛି ନା କ ଯୁକ୍ତ ଏ ସମାନ କରେ ଏକାରେ କେ। ସେଇ ପ୍ରକାର ରକାରରେ ଏ ଯୋଗ କରାଯାଇଛି, ରରେ ଏକାରରେ ଲରେ ଏ ଯୋଗ କରାଯାଇଛି, ଲରେ ଏକାରେ ଲେ। ୱରେ ମାନେ ଏକାର ଯୋଗ କରାଯାଇଛି, ୱରେ ଏକାରେ ଏ, ତାଲବେଶ ଏକାରେ ସେ, ମୂର୍ଦ୍ଧନ୍ୟ ଏକାରେ ସେ, ଦନ୍ତ ଏକାରେ ସେ, ହର ଆକାରେ ହେ। ଦେଖ ପିଲେ, କେମିତି ଏକାର ଯୋଗ କରିକି ଗୋଟେ ଗୋଟେ ଶବ୍ଦ ଅଛି। ଯେମିତି ଏଠି ଅଛି ଭରେ ଏକାର ଯୋଗ କରାହେଇଛି, ଭର ଏକାରେ ଭେ କ, ଭେକହ। ଭେକହ ମାନେ କ'ଣ ନା ବେଙ୍ଗ। ସେଇ ପ୍ରକାର ଆମର ଏଠି ଅଛି କ'ଣ ନା ମେଷହ। ମେଷହର ଅର୍ଥ କ'ଣ? ମେଣ୍ଢା। ମରେ ଏକାର ଯୋଗ କରାହେଇଛି। ଦେଖ, ଏଠି ମରେ ଏକାର ଯୋଗ କରାହେଇଛି, ମେଷହ। ସେଇ ପ୍ରକାର ଏଠି କ'ଣ ଅଛି ନା କରେ ଏକାର ଯୋଗ କରାହେଇଛି, ତାଲବେଶରେ ବିସର୍ଗ ଦିଆହେଇଛି, କେଶହ। ସେଇ ପ୍ରକାର ଏଠି ପେଚକହ। ପେଚକର ଅର୍ଥ କ'ଣ ନା ପେଚା। ତାପରେ ଆମେ ଏଠି ଦେଖିବା ଐକାରର ଯୋଗ। ଐକାରର ଯୋଗ କ'ଣ ନା କର ଐକାର ଯୋଗ କରାହେଇଛି, କର ଐକାରେ କଇ। ସେଠି କରେ ଏକାରରେ ଗୋଟେ ଥିଲା, ଏମିତି କର ଐକାରେ କଇରେ ଦୁଇଟା ରହିବ। ଦେନ୍ ଏଠି ଐକାର ବୋଲି ତୁମମାନେ ଜାଣିବ। ସେମିତି ଦେଖ, କ'ଣ ଏଟା? କୈରବମ୍। କୈରବମ୍ ମାନେ କ'ଣ ନା ପଦ୍ମ। ସେଇ ପ୍ରକାର ସୈନିକ। ସୈନିକ ମାନେ ଜାଣିଛ, ସୈନିକର ମାନେ କ'ଣ? ସେ ସୈନିକ। ଶୈଳହ। ଶୈଳର ଅର୍ଥ କ'ଣ ନା ପର୍ବତ ବା ଗିରି, ଆମେ ଜାଣିଛୁ। ତାପରେ ଆସ ପିଲା, ଆମେ ଜାଣିବା କ'ଣ ନା ଓକାର ଯୋଗ। ଓକାର ଯୋଗ ହେଇକି କ'ଣ ହେଉଛି ନା ଓକାର ଯୋଗ କ ଯୁକ୍ତ ଅ ସମାନ କର ଅକାରେ କ। ଏମିତି ରହିଲା କର ଅକାରେ କ। ଦେଖ, କ'ଣ ଅଛି? କୋକିଳହ। କର ଅକାରେ କ, କର ହର୍ଷ ଇକାର ବି ଜାଣିଥିଲୁ ଆମେ, କର ହର୍ଷ କି ଲରେ ବିସର୍ଗ, କୋକିଳହ। କୋକିଳର ଅର୍ଥ କ'ଣ ନା କୋଇଲି। ତାପରେ ଆମେ ଏଠି ଜାଣିବୁ କ'ଣ ନା ପୋତହ। ପୋତର ଅର୍ଥ କ'ଣ ନା ଏଠି କହୁଛି ପୋତର ଅର୍ଥ ଜାହାଜ। ସେଇ ପ୍ରକାର ଆମର ଅଛି ଗୋଲକମ୍। ଗୋଲକମ୍, ଗୋଲକମ୍ ଅର୍ଥ ଆମେ ଯାହାକୁ ଗ୍ଲୋବ୍ କହିଥାଉ, ସେଇଟା ହେଉଛି କ'ଣ ନା ଗୋଲକମ୍। ତାପରେ ଗୋଧା। ଗୋଧାର ଅର୍ଥ କ'ଣ ନା ଗୋଧି। ତାପରେ ଆମେ ଏଠି କ'ଣ ଜାଣିବୁ ନା ଔକାରର ଯୋଗ, ନା ଔକାର କେମିତି ଯୋଗ କରିବା। ସେଠି କର ଅକାରେ କ ଦେଖିଲ, ଏମିତି ଥିଲା କର ଅକାରେ କ। କର ଔକାରେ କଉ କେମିତି ହେବ ନା ଦୁଇଟା ଏମିତି ଦେଇଦେଲେ କର ଔକାରେ କଉ। ଦେଖ, କରେ ଔକାର ଯୋଗ ହେଇଛି, କର ଅକାରେ କଉ, ଗର ଅକାରେ ଗଉ, ପର ଅକାରେ ପଉ, ମର ଅକାରେ ମଉ, ଦନ୍ତ ସକାରେ ସଉ, ତାଲୁ ସକାରେ ସଉ, ହର ଅକାରେ ହଉ। ଦେଖ, ଏଠି କ'ଣ ଅଛି ନା ନୌକା। ନୌକା, ନର ଔକାରେ ନৌ। ଏଠି ଅଛି ଯେଉଁ କଳା କଲରରେ ଅଛି ଦେଖ, ନୌକା, ନର ଔକାରେ ନୌ, କରେ କା, ନୌକା। ନୌକା ମାନେ ନା ତୁମେ ବି ଜାଣିଛ ନୌକା। ତାପରେ ଏଠି ଅଛି ଶୋଧହ। ଶୋଧର ଅର୍ଥ କ'ଣ ନା ଶୋଧହ। ଶୋଧର ଅର୍ଥ କ'ଣ ନା କୋଠା ଘର, ଯେଉଁଟା ବିଲ୍ଡିଂ। ଶୋଧ, ସରି, ଶୋଧ ନୁହେଁ, ସୌଧହ। ସୌଧର ଅର୍ଥ କ'ଣ ନା କୋଠା ଘର। ସେମିତି ଏଠି ଆଉ କ'ଣ ଦେଇଛି ନା ସୌରଜଗତ। ସୌରଜଗତ ମାନେ ଯେଉଁଟା ସୌରଜଗତ, ଯେଉଁଠି ତାରା, ନକ୍ଷତ୍ର, ଚନ୍ଦ୍ରମା ସବୁ କିଛି ଥାଏ, ତାକୁ ହିଁ କ'ଣ କୁହାଯାଏ ନା ସୌରଜଗତ। ତ ସୌରଜଗତ ମାନେ ସୌରଜଗତ। ତାପରେ ଏଠି ଆମର ଦେଇଛି ଅନୁସ୍ୱାର। ଅନୁସ୍ୱାରର କେମିତି ଆମେ ଯୋଗ କରିବା? କରେ ହଳନ୍ତ ଯୁକ୍ତ ଅରେ ଅନୁସ୍କାର ସମାନ କ'ଣ ହେବ? କଂ। ସେମିତି ଖଂ, ଗଂ, ଘଂ, ଚଂ, ଜଂ, ପଂ, ବଂ, ସଂ, ହଂ, ଏଇଭଳିଆ। ଦେଖିବା ଅନୁସ୍କାର ଯୋଗ ହେଇକି କ'ଣ ସବୁ ଶବ୍ଦ ଅଛି ଏଠି ନା ହରେ ଅନୁସ୍କାର ଦନ୍ତେଶ୍ୱର ବିସର୍ଗ କ'ଣ ନା ହଂସଃ। ହଂସର ଅର୍ଥ ହଂସ। ସେମିତି ବରେ ଅନୁସ୍କାର ତାଲବେଶର ଦୀର୍ଘଇ। ଆମେ ଆଗରୁ ଜାଣିଥିଲୁ ହର୍ଷଇ କେଉଁ ପଟେ ଲେଖାଯାଏ, ଦୀର୍ଘଇ କେଉଁ ପଟେ ଲେଖାଯାଏ। ତ ଦେଖ, ଏଇଟା ତାଲବେଶର ଦୀର୍ଘଇ। ବଂଶୀ, ବଂଶୀର ଅର୍ଥ ବଂଶୀ। ସେଇ ପ୍ରକାର ଏଠି ଅଛି କ'ଣ? ସିଂହ, ସିଂହ, ସିଂହର ଅର୍ଥ ସିଂହ। ଏଠି ଦନ୍ତେଶ୍ୱରେ ହର୍ଷଇ, ତାପରେ ଅନୁସ୍ୱାର, ହରେ ବିସର୍ଗ ଅଛି, କ'ଣ ନା ସିଂହ। ସେଇ ପ୍ରକାର ଏଠି ଅଛି କ'ଣ ନା ଶଙ୍ଖ। ତାଲବେଶର ଅନୁସ୍ୱାର, ଏଠି ତାଲବେଶର ଅନୁସ୍ୱାର ଦିଆହେଇଛି, ତାପରେ ଏଠି ଖରେ ବିସର୍ଗ, ଶଙ୍ଖ। ଶଙ୍ଖର ଅର୍ଥ ଶଙ୍ଖ। ତାପରେ ଆମେ ଦେଖିବା ବିସର୍ଗର ପ୍ରୟୋଗ ନା ବିସର୍ଗ କେମିତି ଲେଖାଯାଏ। ଆମେ ଓଡ଼ିଆରେ ବିସର୍ଗ ଏଇ ପ୍ରକାର ଲେଖିଥାଉ ବିସର୍ଗ, କିନ୍ତୁ ସଂସ୍କୃତରେ ବିସର୍ଗ କେମିତି ନା କ ଯୁକ୍ତ ଅ ସମାନ କ। ସେଇଠି ବିସର୍ଗ ଚିହ୍ନ ଦେଖ, ଏଇଟା ହେଉଛି ଏମିତି, ଏମିତି ହେଉଛି ବିସର୍ଗର ଚିହ୍ନ। ତ କରେ ବିସର୍ଗ କହ। ସେମିତି ବିସର୍ଗର ଦେଖ, ଶିରହ, ଶିରହ ଅର୍ଥ ଆମର ଯେଉଁ ଶିରକୁ ଶିରହ କୁହାଯାଏ। ତାପରେ ହେଇଛି, ତାପରେ କ'ଣ ଏଠି ଅଛି ନା ସରହ। ସର ଅର୍ଥ କ'ଣ ନା ସରର ଅର୍ଥ ସରହ, ସରର ଅର୍ଥ ପୋଖରୀ, ଯେଉଁଗୁଡ଼ାକ ଆମେ ପୁଷ୍କରିଣୀ ମଧ୍ୟ କହିଥାଉ। ତାପରେ ଆମର ଏଠି ଅଛି କ'ଣ ନା କ'ଣ ଅଛି ଏଠି ଆମର ଏଠି ଅଛି କ'ଣ ନା ଧନୁ। ଧନୁର ଅର୍ଥ କ'ଣ ନା ଧନୁ, ଯେଉଁଟା ଗାଣ୍ଡିବ କୁହାଯାଏ। ତାପରେ ଏଇଠି ଅଛି ଆମର ନଖ। ନଖର ଅର୍ଥ କ'ଣ? ନଖ। ଶିରର ଅର୍ଥ ତୁମେ ମୁଣ୍ଡ ଜାଣିଲ। ଧନୁର ଅର୍ଥ କ'ଣ? ଯେଉଁଟା ଗାଣ୍ଡିବ ବା ଆମେ ତୀର ମାରୁ ଯେଉଁଥିରେ, ସେଇଟା ହିଁ ଧନୁ ହିଁ କୁହାଯାଏ। ତାହେଲେ ଏସବୁ ଆମେ ଥରେ ଥରେ ଆଉ ଥରେ ଉଚ୍ଚାରଣ କରିଦେବୁ ନା ଏ କାର ପାଖରୁ ଦେଖିଥିଲୁ ଭେକହ, ଭେକହ, ତାପରେ ହେଉଛି ମେଷହ, ତାପରେ ଦେଖ ଏଠି କେଶହ, ପେଚକହ। ଦେନ୍ ଐକାର ପ୍ରୟୋଗ ହେଇକି କ'ଣ ହେଇଛି? କୈରବମ୍, ଶୈଳଃ, ସୈନିକଃ। ତାପରେ ଏଠି ଔକାର ଯୋଗରେ କ'ଣ ହେଇଛି? କୋକିଲଃ, ପତଃ। ଦେନ୍ ଗୋଲକମ୍, ଗୋଧା। ତାପରେ ଔକାର ଯୋଗ ହେଇକି କ'ଣ ହେଇଛି? ନୌକା, ସୌରଜଗତ, ସୌଧ। ତାପରେ ଆମର ଏଠି ଅନୁସ୍ୱାର ଯୋଗରେ କ'ଣ କ'ଣ ଅଛି ନା ହଂସଃ, ବଂଶୀ, ସିଂହଃ, ଶଙ୍ଖଃ, ଏସବୁ ଅଛି। ତାପରେ ବିସର୍ଗର ଯୋଗ ହେଇକି କ'ଣ ହେଇଛି? ଶିରଃ। ଶିରର ଅର୍ଥ କ'ଣ ନା ମୁଣ୍ଡ। ଦେନ୍ ସରହ, ସରର ଅର୍ଥ କ'ଣ? ପୋଖରୀ। ଧନୁଃ, ଧନୁର ଅର୍ଥ ଗାଣ୍ଡିବ। ନଖଃ, ନଖର ଅର୍ଥ କ'ଣ ନା ନଖ। ତାପରେ ନେକ୍ସଟ କ୍ଲାସ୍ରେ ପିଲାମାନେ ଆମେ କ'ଣ କରିବା ନା ଆମେ ଅଭ୍ୟାସ କାର୍ଯ୍ୟ କରିବା। ଯଦି ଭିଡ଼ିଓଟି ପିଲାମାନେ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।